ଭଲ ଗୁରୁ ଦକ୍ଷିଣା ଦେଇଦେଲୁ ରେ। ସାରେ, ଏକଲବ୍ୟ ମୁଁ। ନା ବେ, ତା ବୋପାଟା ତୁ। ଆଜ୍ଞା। ମୋରି ପାଖରୁ ଟ୍ରେନିଂ ନେଇ ମୋ ଝିଅ ପାଖରେ ସାରି ଦେ, ତା ପାଦ ଧୂଳି ଯା। ନା, ଆପଣ ଗୁରୁଜନ ଲୋକ, ପାଦ ଧୂଳି ବେ, ମୋ ଏରିଆରେ ନେଇ ଛିଞ୍ଚି ଦେବି ବେ। ନା, ଗୋଟେ ଅସୁବିଧା। ତୋ ଭଳିଆ 10-15 ଯୋଗ୍ୟ ଶିଷ୍ୟ ମୋର ଜନ୍ମ ହେଇଛି। ଆଜ୍ଞା। କେଉଁ କାଇଦାରେ କ'ଣ କରିଦେଲି? ମୋରି ବାଡ଼ିରୁ କୁକୁଡ଼ା ଚୋରି କରି ମାରି ଶେଷରେ ମତେ ପର ଧରେଇଦେଲୁ। ବା, ଭଲ କରିଦେଲୁ କା। ବାପା। ହାଁ? କେତେ ଖୁସି ତମ ଝିଅ ହେଇଗଲା ଦେଖ। ହଁ ବା, କମ ବଡ଼ କାମ କରୁଛି ସେ? ବେ, ସେ କ'ଣ ଖୁସି ହଉଛି? ଆଉ? ତା ମା ସ୍ୱର୍ଗରେ ଥାଇକି ବି ଖିଲି ଖିଲି ବସୁଥିବ। ମା, ଶାଶୁ ମା ଲ, ଜୁହାର ଲ। ବେ, ସିଏ ସେମିତି ନବ ନେଇ। ଆଉ? ବେ, ଦି ଚାରି ଘେରା ଶାଶୁ ମା ଶାଶୁ ମା କହି ଗଡ଼ି ଯା। ବାପା ଲୋ। ହାଁ? ତାଙ୍କର କିଛି ଦୋଷ ନାହିଁ। ହାଁ? ଆ ଭିତରେ ତାଙ୍କ ଲଗେଇ ସାରିଲୁଣି? ହଁ, ଘନିଷ୍ଠ ଲଭ୍ କଲା, ଆଉ କ'ଣ କରିବ? କାମ ବଢେଇ ଦେଇଛୁ ବୋଧେ। ଆଉ କ'ଣ କରିବ? ନା, ତାର କାହିଁକି ଦୋଷ ଆସିବ? ସବୁ ଦୋଷ ମୋର ରେ। ହଁ, ଦୋଷ ତମ ନୁହଁ ତ ଆଉ କାହାର? ହାଁ? ଧାନ ଆସି ପାଚିଲାଣି। ପାତୁ। କିଆରି ମାଲିକ ଧାନ କାଟି ତା ଖୋଳାକୁ ନଉନି। ମୁଁ କାଟିବି ନାହିଁ। ଧାନ ଆସି ପାଟି ମଟିରେ ମିଶିବାକୁ ଗଲାଣି, ସେ ଚିନ୍ତା କଣ କିଆରି ମାଲିକ ମୁଣ୍ଡରେ ଅଛି? ଏ ଚଞ୍ଚଳି! ରାଗୁଛ କାଇଁ ମୋ ବାପା? ଏତେ ଝିଅ ମାନଙ୍କର ମଧ୍ୟସ୍ଥ ହେଇ ଝିଅ ବାହା ଦଉଛ, ମୋର କଣ ବାହା ହେବାକୁ ବୟସ ହେଇନି ନା କଣ? ବେ, ଏଡ଼େ ବେଲଜ୍ଜାଣି ହେଇଗଲୁ ରେ? ବୋପା ମୁହଁ ଉପରେ ବାହାଘର କଥା କହିପାରୁଛୁ? ମା ପେଟରେ ମରିଗଲୁ ନାହିଁ ବେ? ଲାଜ ସରମ ସବୁ ପଡ଼ି ପାରି ଖାଇ